ମହିଳା ଦିବସର ପୂର୍ବ ଦିନରେ ଏଭଳି ଯେଉଁ ଘଟଣା ଘଟିଛି ଏହାକୁ ଆମେ ତୁରନ୍ତ ନିନ୍ଦା କରୁଛୁ, ଦୃଢ଼ କଣ୍ଠରେ ନିନ୍ଦା କରୁଛୁ। ଗୋଟେ ମହିଳା ଉପରେ, ମହିଳା ତ ନୁହେଁ, ଗୋଟେ ନାବାଳିକା, ସେ ନାବାଳିକା ନିଜର ସହପାଠୀ ସହିତ ବୃତ୍ତି ଆଣିବାକୁ ଛାତ୍ରବୃତ୍ତି ଯାଇଥିବା ସମୟରେ ଏଇ ଯେଉଁ ଘଟଣା ଏବଂ ତା'ର ଯେଉଁ ବନ୍ଧୁମାନେ ତାକୁ ପିଛା କରି ତାକୁ କରିଛନ୍ତି, ଦୁଷ୍କର୍ମ କରିଛନ୍ତି ଏବଂ ତାକୁ ସେ ଝିଅଟି ନିଜ ଜୀବନ ବଞ୍ଚେଇବା ବିକଳରେ ସେ ଦୌଡ଼ି ଦୌଡ଼ି ଯାଇକି କଳିଙ୍ଗ କାଳିଆ ପାଣିର ଗୃହ ଆରକ୍ଷୀଙ୍କ ଘରେ ପହଞ୍ଚିଛି ଏବଂ ସେ ଯେଉଁ ତା'ର ଯେଉଁ ଅବସ୍ଥା, ଆମେ ମାଆକୁ ସମ୍ମାନ ଦେଲାବେଳେ ଏଇ ଝିଅଟିକୁ ଏଭଳି ଅବସ୍ଥା କରିବା ପାଇଁ କିଏ ଦାୟୀ? ତା ଦେହରେ ଆମେ ବି କିଛି ପାଉଛୁ ଯେ ଗଣମାଧ୍ୟମ ଆମକୁ ଯୋଗାଉଛି ହେଉଛି ଯେ କିଛି ପୁଲିସ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ତେଣୁ ଯଦି ପୁଲିସ ସେ ଅଧିକାରୀମାନେ ଏଭଳି କାଣ୍ଡ କରିବସିବେ ତେବେ ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ କେମିତି? ସାଧାରଣ ଝିଅ କେତେ ସୁରକ୍ଷିତ? ମହିଳା ସଶକ୍ତିକରଣ ନାଁରେ ଆମେ ଯେଉଁ ଡିଣ୍ଡିମ ପିଟୁଛୁ ତାହା କେତେ ଦୂର ସୁରକ୍ଷିତ? ଆମକୁ ନ୍ୟାୟ ଦିଅନ୍ତୁ, ସରକାରଙ୍କୁ ଆମେ ପଚାରୁଛୁ। କ'ଣ ଦାବି ରହୁଛି ଯେଉଁ ପୋଲିସ କଥା ଉଠେଇଲେ, ଯେ ପୋଲିସ କର୍ମଚାରୀ ଜଣେ ଅଛନ୍ତି, ତେଣୁ ଆପଣଙ୍କର କ'ଣ ଦାବି ରହୁଛି ବର୍ତ୍ତମାନ ଏଇ ନାବାଳିକା ଗଣଦୁଷ୍କର୍ମ? ନାବାଳିକା ଗଣଦୁଷ୍କର୍ମରେ ଆମ ତୁରନ୍ତ ଦୋଷୀମାନଙ୍କୁ ଜାମିନ ନ ମିଳୁ, ଜାମିନ ମୋର ଗୋଟିଏ ମାନେ ସରକାରଙ୍କୁ ଅନୁରୋଧ ରହିବ ଯେ ଏହାକୁ ଜାମିନ, ବିନା ଜାମିନରେ ତାଙ୍କୁ ତୁରନ୍ତ ଯେପରି ନିର୍ଭୟା ଗଣଦୁଷ୍କର୍ମରେ ହୋଇଥିଲା ସେହିଭଳି ଭାବରେ ସଜା ଦିଆଯାଉ। ଆଉ ଗୋଟେ ଇଏ ଉଠୁଛି, କ'ଣ ଆପଣ ସନ୍ଦେହ ରହୁଛି ଆ ପଛରେ ଆଉ କାହାର ହାତ ଅଛି ବୋଲି? ନିଶ୍ଚିତ ଭାବରେ ଯଦି ସେତିକି ମାନେ ଟାଣୁଆ ଲୋକଙ୍କର ହାତ ଆଧାରେ ନଥାନ୍ତା ତାହେଲେ ଜିନିଷଟି ଆଗକୁ ଆସିପାରନ୍ତା, ଯେ ମହିଳାଟି ନ୍ୟାୟ ତୁରନ୍ତ ପାଇପାରନ୍ତା। କିନ୍ତୁ ଆମର ରାଜ୍ୟ ଜିଲ୍ଲାର ପୋଲିସ ବର୍ତ୍ତମାନ ତଦନ୍ତ ହେଉଛି, ତଦନ୍ତ ହେଉଛି, ତଦନ୍ତ ନାଁରେ ସବୁ ଜିନିଷକୁ ଘଣ୍ଟ ଘୋଡ଼େଇ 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 ଚାଲିବେ। ତେଣୁ ଆମର ଦାବି ରହୁଛି ତଦନ୍ତ କରନ୍ତୁ, ନିରପେକ୍ଷ ତଦନ୍ତ କରନ୍ତୁ, ଗୋଟେ ସୁସ୍ଥ ସମାଜ ବା ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ ଏବଂ ମହିଳାମାନେ ଯେଉଁ ଡିଣ୍ଡିମ ନ ପିଟି ମହିଳାମାନେ କେମିତି ଏ ଗଣ ଦୁଷ୍କର୍ମରୁ ବଞ୍ଚି ରହିବେ ସେର ଉପାୟ କରନ୍ତୁ, ପୋଲିସ ପ୍ରଶାସନକୁ ସୁଦୃଢ଼ କରନ୍ତୁ।